ଜିତୁ ଭାଇ ଆମର ଆଜି ଏଇଟା ପକେଇଛନ୍ତି ଆମ୍ ଆଦମୀ ପାର୍ଟିରେ ଯୋଗ ଦେଲେ ବୋଲି ସେ ନିଜ ଇଚ୍ଛା ଅନୁସାରେ ଏଇଟିକୁ ହଁ ହଁ ଆଜି ଆଜି ନିଜ ଇଚ୍ଛାରେ ଏଇଟାକୁ ପିନ୍ଧିଛନ୍ତି ତେଣୁ କେହି କହିବେନି ଯେ ଆମ୍ ଆଦମୀ ପାର୍ଟି ବାଲା ଆସିକି ଜିତୁ ଭାଇଙ୍କୁ ଇଏ କଲେ ଜିତୁ ଭାଇଙ୍କ ନିଜେ ତାଙ୍କ ଆଗ୍ରହ ହେଲା କହିଲେ ମୋତେ ଗୋଟେ ପଟକା ଦିଅ ମୁଁ ପକେଇବି ବହୁତ ବଢ଼ିଆ ଜିତୁ ଭାଇ ଆପଣ କେହି ବି କୁହନ୍ତୁ ନାହିଁ ସତ କଥା ଆମ୍ ଆଦମୀ ପାର୍ଟି ଦେଇନାହିଁ ଜିତୁ ଭାଇ ନିଜେ କହିଲେ ମୋତେ ପତାକାଟା ଦିଅ ମୁଁ ବେକରେ ପକେଇବି ମୁଁ ଆମ୍ ଆଦମୀ ପାର୍ଟିର ସାମିଲ ହେବି ଆଜ୍ଞା ଏକଥା ଜିତୁ ମୁଣ୍ଡା ବା ଜିତୁ ଭାଇ କ'ଣ କହୁଛନ୍ତି ଶୁଣନ୍ତୁ ଆଉ ଯେଉଁ ଜିତୁ ମୁଣ୍ଡା ସେ ତାଙ୍କ ଭଉଣୀଙ୍କ ପଇସା ଆଣିବା ପାଇଁ ତାଙ୍କୁ ଯେତେବେଳେ ମଗା ଯାଇଥିଲା କାଗଜପତ୍ର ସେ ମରିଛନ୍ତି ବୋଲି ସାର୍ଟିଫିକେଟ୍ ଦିଅ ଡେଟ୍ ସେ ବାହାର ନ କରିପାରି ତାଙ୍କ ଭଉଣୀଙ୍କ କଙ୍କାଳ ଆଣିକି ଛିଡ଼ା କରିଥିଲେ ସିଏ ଆଜି କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିକୁ ମୋତେ ଦିଅ ପତାକା ଦିଅ ମୁଁ ଆମ୍ ଆଦମୀ ପାର୍ଟିର ପ୍ରଚାର କରିବି ବା ଆମ୍ ଆଦମୀ ପାର୍ଟିର ସାମିଲ ହେବି ଆଉ ଜିତୁ ମୁଣ୍ଡା କ'ଣ କହୁଛନ୍ତି ନା ଟିକେ ଶୁଣି ନିଅନ୍ତୁ କାଲି ଆ ପାର୍ଟିରେ ମିଶିଲେ କି ନାଇଁ ଆପଣଙ୍କର ମୋ ମେସିନ୍ ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଲେ ନାଲିଆ ଆଜ୍ଞା ଏ ଛୋଟିଆ ଛୋଟିଆ ବେକରେ ଆଜ୍ଞା ମୋ ଗାଡ଼ିଟେ ମେସିନ୍ କାହାକୁ ମୁଁ କିଛି କହି ନାହିଁ ନାଇଁ ଆ ପାର୍ଟି ଦାବି କରୁଛନ୍ତି ତ ଆପଣ ମିଶିଛନ୍ତି ବୋଲିକିରି ନା ଆ ପାଟେ ନା ତାଙ୍କ ସାଙ୍ଗେ ମୁଁ ମେସିନି ଆଜ୍ଞା ସେଗା ମୁଁ କହୁଛେ କାହାର ସାଙ୍ଗେ ମିଶିବି ନାହିଁ କାହାକୁ କିଛି ପଦ କହିବିନି ନାଇଁ ଭବିଷ୍ୟତରେ କୌଣସି ରାଜନୈତିକ ଦଳରେ ମିଶିବେ କି ଭବିଷ୍ୟତରେ ମୋର ଯେମିତି ଦେଖିଛନ୍ତି ରହିଥିବେ ଇଏ ହେଲା ଆମ ଓଡ଼ିଶାର ରାଜ୍ୟର ରାଜନୀତି ବା ଆମ ରାଜ୍ୟର ରାଜନୀତି ଭୋଟ ହାତେଇବା ପାଇଁ ଆଜିକାଲି ରାଜନୀତିରେ ଏମିତି ସବୁ ଚାଲିଥାଏ ଯେଉଁମାନେ ବିପଦରେ ପଡ଼ିଥାନ୍ତି ସେତେବେଳେ ତାଙ୍କ ପାଖକୁ ଆସିନଥାନ୍ତି ଟିକେ ଲୋକର ବା ମଣିଷର ନାଁ ହେଇଗଲା ପରେ ତାଙ୍କ ପାଖରେ ଆସିକି ସବୁ ରାଜନୀତି ଦଳର ଲୋକମାନେ ଆସି ପହଞ୍ଚିଥାନ୍ତି ମୁଁ ଅଧିକ କିଛି କହିବିନି ଆପଣମାନେ ନିଶ୍ଚୟ କମେଣ୍ଟର ଜଣେଇଦେବେ ଯେ ମୁଁ ଠିକ୍ କହିଲି କି ଭୁଲ କହିଲି।